ରୂପା ଆଣ୍ଡ ଟ୍ରୁପ୍ ପୁରୀ ପକ୍ଷରୁ ତ୍ରୟୋବିଂଶ ନୃତ୍ୟ ମହୋତ୍ସବ ସ୍ଥାନୀୟ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଉଦ୍ଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପ୍ରୟାସ ଟିଭିର ପରିଚାଳନା ନିର୍ଦ୍ଦେଶକ ପ୍ରଦ୍ୟୁମ୍ନ ମିଶ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଜେଡ଼ିର ରାଜ୍ୟ ଉପସଭାପତି ସୁବାଶିଷ ଖୁଣ୍ଟିଆ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରୂପା ଆଣ୍ଡ ଟ୍ରୁପ୍ର ଶିଳ୍ପୀମାନଙ୍କ ଦ୍ୱାରା ନୃତ୍ୟ ବିଚିତ୍ରା ଏବଂ ଗୀତିନାଟ୍ୟ ଓ ମନଜ୍ଞ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଲକ୍ଷ୍ମୀଧର ପୂଜା ପଣ୍ଡା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଯୁବ ସମାଜସେବୀ ଶ୍ୟାମପ୍ରକାଶ ସେନାପତି। ବ୍ୟୁରୋ ରିପୋର୍ଟ, ପ୍ରୟାସ ନ୍ୟୁଜ୍।